ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ ଆଜିର ଏହି ଭିଡ଼ିଓରେ ଉପନ୍ୟାସ ସାହିତ୍ୟରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା ପ୍ରଥମ ପ୍ରଶ୍ନ ହେଉଛି ଫକୀରମୋହନଙ୍କ ଛଅ ମାଣ ଆଠଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବେ ଆତ୍ମପ୍ରକାଶ କରିଥିଲା ଅପସନରେ ଅଛି ଉତ୍କଳ ମଧୁପ ଉତ୍କଳ ସାହିତ୍ୟ ଉତ୍କଳ ପୁତ୍ର ସମ୍ବାଦବାହିକା ସଠିକ ଉତ୍ତର ହେବ ଅପସନ୍ ବି ଉତ୍କଳ ସାହିତ୍ୟ ଔପନ୍ୟାସିକ ଫକୀର ମୋହନ କେବେ ଜନ୍ମଗ୍ରହଣ କରିଥିଲେ ଅଠରଶହ ତେୟାଳିଶ ମସିହା ଅଠରଶହ ଅଠଚାଳିଶ ମସିହା ଅଠରଶହ ଚଉରାଳିଶ ମସିହା ଅଠରଶହ ତେପନ ମସିହା ସଠିକ ଉତ୍ତର ହେବ ଅପସନ୍ ଏ ଅଠରଶହ ତେୟାଳିଶ ମସିହା କଥାକାର ଫକୀର ମୋହନ କେବେ ମୃତ୍ୟୁବରଣ କରିଥିଲେ ଉଣେଇଶହ ସତର ମସିହା ଉଣେଇଶହ ଅଠର ମସିହା ଉଣେଇଶହ କୋଡ଼ିଏ ମସିହା ଉଣେଇଶହ ପନ୍ଦର ମସିହା ସଠିକ୍ ଉତ୍ତର ହେବ ଅପସନ୍ ବି ଉଣେଇଶହ ଅଠର ମସିହା କେଉଁଠି ଫକୀର ମୋହନଙ୍କ କବିତା ନୁହେଁ ଅବସର ବାସରେ ପୁଷ୍ପାଞ୍ଜଳି ସେଫାଳି ପ୍ରତି ଉପହାର ସଠିକ୍ ଉତ୍ତର ହେବ ଅପସନ୍ ସି ସେଫାଳି ପ୍ରତି ଅଠରଶହ ବୟାନବେ ମସିହାରେ ଫକୀରମୋହନ ରଚନା କରିଥିବା ଉତ୍କଳ ଭ୍ରମଣ କେଉଁ ପ୍ରକାର ଗ୍ରନ୍ଥ ଦୀର୍ଘପଦ୍ୟ ପ୍ରବନ୍ଧ ଉପନ୍ୟାସ ଭ୍ରମଣ କାହାଣୀ ସଠିକ୍ ଉତ୍ତର ହେବ ଅପସନ୍ ଏ ଦୀର୍ଘପଦ୍ୟ ଫକୀରମୋହନ କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ଉପନ୍ୟାସ ରଚନା କରିଥିଲେ ସଠିକ ଉତ୍ତର ହେବ ଅପସନ୍ ଡି ଅଠରଶହ ଚଉରାନବେ ମସିହାରୁ ଉଣେଇଶହ ପନ୍ଦର ମସିହା ଫକୀରମୋହନ ଜୀବନର ଶେଷ ଏକୋଇଶ ବର୍ଷ ମଧ୍ୟରେ କେତେ ଖଣ୍ଡ ଉପନ୍ୟାସ ରଚନା କରିଥିଲେ ପାଞ୍ଚ ଦୁଇ ଚାରି ଏକ ସଠିକ ଉତ୍ତର ହେବ ଅପସନ୍ ସି ଚାରି ଫକୀରମୋହନଙ୍କ ପ୍ରଥମ ସାର୍ଥକ କ୍ଷୁଦ୍ରଗର୍ଭର ନାମ କ'ଣ ମାଧବହାନ୍ତିଙ୍କ କନ୍ୟା ସୁନା ପାଠୋଇ ବୋହୂ ରାଣ୍ଡିପୁଅ ଅନନ୍ତା ରେବତୀ ସଠିକ ଉତ୍ତର ହେବ ଅପସନ୍ ଡି ରେବତୀ ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ଉତ୍କଳ ପୁତ୍ର ଉତ୍କଳ ମଧୁପ ସମ୍ବାଦବାହିକା ସଠିକ ଉତ୍ତର ହେବ ଅପସନ୍ ଏ ଉତ୍କଳ ସାହିତ୍ୟ ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ ଲଛମା ପ୍ରାୟଶ୍ଚିତ ଛଅ ମାଣ ଆଠଗୁଣ୍ଠ ମାମୁ ସଠିକ ଉତ୍ତର ହେବ ଅପସନ୍ ସି ଛଅ ମାଣ ଆଠଗୁଣ୍ଠ ଫକୀରମୋହନଙ୍କ କେଉଁ ଉପନ୍ୟାସ ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ପ୍ରାୟଶ୍ଚିତ ମାମୁଁ ଲଛମା ଛଅ ମାଣ ଆଠଗୁଣ୍ଠ ସଠିକ୍ ଉତ୍ତର ହେବ ଅପସନ୍ ଡି ଛଅ ମାଣ ଆଠ ଗୁଣ୍ଠ କେଉଁଟି ଫକୀରମୋହନଙ୍କ ରଚନା ମାଟିର ମଣିଷ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆତ୍ମଜୀବନ ଚରିତ ପୁରୀ ମନ୍ଦିର କେଉଁଟି ଫକୀରମୋହନଙ୍କ ରଚନା ସଠିକ୍ ଉତ୍ତର ହେବ ଅପସନ୍ ସି ଆତ୍ମଜୀବନ ଚରିତ କେଉଁଠି ଫକୀରମୋହନଙ୍କ ରଚନା ନୁହେଁ ଛଅ ମାଣ ଆଠ ଗୁଣ୍ଠ ମାଟି ମଟାଳ ମାମୁଁ ପ୍ରାୟଶ୍ଚିତ ସଠିକ ଉତ୍ତର ହେବ ଅପସନ୍ ବି ମାଟି ମଟାଳ ମାଟିମଟାଳ ଗୋପୀନାଥ ମହାନ୍ତିଙ୍କ ରଚନା କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଜନ୍ମ ଗ୍ରହଣ କରିଥିଲେ ଉଣେଇଶହ ଚାରି ଉଣେଇଶହ ଦୁଇ ଉଣେଇଶହ ତିନି ଉଣେଇଶହ ଏକ ସଠିକ୍ ଉତ୍ତର ହେବ ଅପସନ୍ ଡି ଉଣେଇଶହ ଏକ ଔପନ୍ୟାସିକ କାଳିନ୍ଦୀ ଚରଣ କେବେ ମୃତ୍ୟୁବରଣ କରିଥିଲେ ଉଣେଇଶହ ଏକାନବେ ଉଣେଇଶହ ନବେ ଉଣେଇଶହ ବୟାନବେ ଉଣେଇଶହ ଅଣାନବେ ସଠିକ୍ ଉତ୍ତର ହେବ ଅପସନ୍ ଏ ଉଣେଇଶହ ଏକାନବେ ଔପନ୍ୟାସିକ କାଳିନ୍ଦୀ ଚରଣଙ୍କ ଜନ୍ମ ପୁରୀ ଜିଲ୍ଲାର କେଉଁ ଶାସନରେ ଥିଲା ତ୍ରିଲୋଚନପୁର ବିଶ୍ୱନାଥପୁର ଭୀମପୁର ବିଧାରପୁର ସଠିକ ଉତ୍ତର ହେବ ଅପସନ୍ ବି ବିଶ୍ୱନାଥପୁର ସବୁଜ ଗୋଷ୍ଠୀର ମୁଖପତ୍ର ନାମ କ'ଣ ଥିଲା ଉତ୍କଳ ସାହିତ୍ୟ ଉତ୍କଳ ବୀଣା ଯୁଗବୀଣା ଛାତ୍ର ଦର୍ପଣ ସଠିକ୍ ଉତ୍ତର ଅପସନ୍ ସି ଯୁଗବୀ ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର କେତେ ଗୋଟିଏ ଉପନ୍ୟାସ ରହିଛି ତିନି ଗୋଟି ପାଞ୍ଚ ଗୋଟି ଗୋଟିଏ ଚାରି ଗୋଟିଏ ସଠିକ ଉତ୍ତର ଅପସନ୍ ବି ପାଞ୍ଚ ଗୋଟି କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟି ନାମ କ'ଣ ଆଜିର ମଣିଷ ଲୁହାର ମଣିଷ ମାଟିର ମଣିଷ ମୁକ୍ତାଗଡ଼ର କ୍ଷୁଧା सठिक उत्तर अप्सन सि मार म के औपन्यासिक काडिन्दी चरणको नुहेँ अमरचिता दानापाटी मनिस लुहार मनिस सठिक उत्तर अप्सन वि दानापा दानपा गोपीनाथ महान्तको रचना औपन्यासिक गोपीनाथ महान्त केही मसिहारु के मसिहाँ जीवित थिले সঠিক উত্তৰ হ'ব অপশন বি উনৈছশ চৌদ মূশ একানবে মৰিয়া ভাষা সাহিত্যৰ প্ৰথম জ্ঞানপীঠ পুৰস্কাৰ বিজেতা কি কান্হুচৰণ মাহী গোপীনাথ মাহি সুৰেন্দ্ৰ মাহিতি প্ৰত্যা ৰায়ঠিক উত্তৰ হ'ব অপশন বি গোপীনাথ মহ গোপীনাথ মহৰ সন্তান কেৱেশ প্ৰকাশিত হৈছিল উনৈশ অনৈশ পচাশ মছা উনৈশ অথচা মছা উনৈশ একান মছা সঠিক উত্তৰ হ'ব অপশন এ উনৈশ অ গোপীনাথ মহি মটা কেশ পঞ্চষি ଉଣେଇଶହ ଚଉଷଠି ଉଣେଇଶହ ଛେଷଠି ଉଣେଇଶହ ସତୁରି ଷଠି ଉତ୍ତର ହେବ ଅପସନ୍ ବି ଉଣେଇଶହ ଚଉଷଠି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଉଣେଇଶହ ଚାଳିଶ ମସିହାରେ ଲୋକଲୋଚନକୁ ଆସିଲା ହରିଜନ ଅନଡ଼ ନଡ଼ ମନ ଗହିରର ଚାଷ ମାଟି ମଟାଳ সঠিক উত্তৰ হ'ব অপশন সি মন গহিৰৰ চাষ কেউটি গোপীনাথ মহি শেষ উপন্যাস দিগ দি আকাশ সুন্দৰী অপহ পৰজা সঠিক উত্তৰ হ'ব অপশন এ দগ দি দিহুড়ি কে গোপীনাথ মহি উপন্যাস নুহে অনড ন मेलाणी मागुणी दाना पाणी पाहाँ सठिक उत्तर हेबो अप्सन बी मेलाणी मागुणी केउटी गोपीनाथ महान्तको उपन्यास अभिनेत्री नील शैल दुई पत्र अंगना केउटी गोपीनाथ महान्तको उपन्यास सठिक उत्तर हेबो अप्सन सी दुई पत्र ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେବେ ମୃତ୍ୟୁବରଣ କଲେ ଉଣେଇଶହ ଏକାନବେ ଉଣେଇଶହ ବୟାନବେ ଉଣେଇଶହ ନବେ ଉଣେଇଶହ ଅଣାନବେ ସଠିକ ଉତ୍ତର ହେବ ଅପସନ୍ ସି ଉଣେଇଶହ ନବେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା ନେତି ନେତି ନୀଳାଦ୍ରି ବିଜୟ କାଳାନ୍ତର ନୀଳଶୈଳ ସଠିକ ଉତ୍ତର ହେବ ଅପସନ୍ ଡି ନୀଳଶୈଳ ଉଣେଇଶହ ସତାଅଶୀ ମସିହାରେ କେଉଁ ପତ୍ରିକାରେ ସୁରେନ୍ଦ୍ର ମହାନ୍ତିଙ୍କ ଫଟାମାଟି ଶୀର୍ଷକ ଧାରାବାହିକ ଉପନ୍ୟାସ ପ୍ରକାଶିତ ହୋଇଛି କଥା ଝଙ୍କାର ଆଶା ଉତ୍କଳ ମଧୁପ ସଠିକ ଉତ୍ତର ହେବ ଅପସନ୍ ଏ କଥା ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ও কুড় বৃদ্ধ উপন্যাস কেউ ব্যক্তিকে নিয়ে রচিত কবিবর রাধানাথ পল্লী কবি নন্দিশোর উৎকড় গৌরব মধুসূদন ভক্ত কবি দীনকৃষ্ণ সঠিক উত্তর হব অপশন সি উৎক গৌরব মধুসূদন কেউ উপন্যাস লাগি সুরেন্দ্র মহাতি কেন্দ্র সািত্য একাডেমি পুরস্কার পাই নিদ্রি বিজয় নীলশৈল অন্ধ দিগন্ত শতাব্দীরা সূর্য সঠিক উত্তৰ হ'ব অপশ্যন বি নীলশৈল কেও উপন্যাসটি সুৰেন্দ্ৰ মাহী নুহে নেতি নেতি কৃষ্ণাবিণীৰে সন্ধিয়া কাণ্ডৰ যন্ত্ৰাৰূঢ় সঠিক উত্তৰ হ'ব অপশন ডি যন্ত্ৰাৰূঢ় যন্ত্ৰাৰূঢ় চন্দ্ৰশেখৰ ৰথৰ উপন্যাস ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେବେ ଜନ୍ମ ହୋଇଥିଲେ ଉଣେଇଶହ ତିରିଶ ଉଣେଇଶହ ଏକୋଇଶ ଉଣେଇଶହ ଏକତିରିଶ ଉଣେଇଶହ ଅଣତିରିଶ ସଠିକ ଉତ୍ତର ଅପସନ୍ ଡି ଉଣେଇଶହ ଅଣତିରିଶ ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତର୍ଜଗତ କଥା କୁହାଯାଇଛି ନବଜାତ ଅସୂର୍ଯ୍ୟ ଉପନିବେଶ ଯନ୍ତ୍ରାରୂଢ଼ କେଉଁଟି ନୁହେଁ সঠিক উত্তৰ হ'ব অপশন সি যন্ত্ৰাৰূঢ় কেন্দ্ৰশেখৰ উপন্যাস নুহে দৃষ্টিও দৰ্শন অসূৰ্য উপনিবেশ যন্ত্ৰাৰূঢ় নৱজাতক সঠিক উত্তৰ হ'ব অপশন এ দৃষ্টি দৰ্শন ঔপন্যাসিক বিভূতি পট্টনা কেৱল জন্মগ্ৰহণ কৰিলে উনৈশ একচালি উনৈছশ চালিশ উনৈশশ বয়ালিছ উনৈশ অশ সঠিক উত্তৰ হ'ব অপশন ডি উনৈছশ অঁচাছ কেও ৰচনাটি বিভূতি পট্টনা উপন্যাস নুহে সুলতানা সাম্প্ৰতিক সাহিত্য ভিটামাতি কেশৱতী কন্যা ସଠିକ ଉତ୍ତର ହେବ ଅପସନ୍ ବି ସାମ୍ପ୍ରତିକ ସାହିତ୍ୟ କେଉଁଠି ଉପନ୍ୟାସିକ ବିଭୁତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ ବଧୁ ନିରୁପମା ଦୁର୍ବାର ଅନ୍ଧକାରର ସିଢ଼ି ପାପ ପୁଣ୍ୟ ସଠିକ ଉତ୍ତର ହେବ ଅପସନ୍ ବି ଦୁର୍ବାର ପରପୁରୁଷ ଉପନ୍ୟାସର ରଚୟିତା କିଏ ଶାନ୍ତନୁ କୁମାର ଆଚାର୍ଯ୍ୟ ଫକୀରମୋହନ ସେନାପତି বিভূতি পট্টনা চন্দ্ৰশেখৰ ৰথ সঠিক উত্তৰ হ'ব অপশন চি বিভূতি পট্টনা শান্তনু কুমাৰ আচাৰ্যিহা কেতিশ উনৈশ অশ উনৈশ চৌতিশ উনৈশ অঠাইশ সঠিক উত্তৰ হ'ব অপশন এ উনৈশ তেতিশ ମନମର୍ମର ଦୁର୍ବାର ନର କିନ୍ନର ଶତାବ୍ଦୀର ନଚିକେତା ଉପନ୍ୟାସ କାହାର ଚନ୍ଦ୍ରଶେଖର ରଥ ଶାନ୍ତନୁ ଆଚାର୍ଯ୍ୟ ବିଭୂତି ପଟ୍ଟନାୟକ ସୁରେନ୍ଦ୍ର ମହାନ୍ତି ସଠିକ ଉତ୍ତର ହେବ ଅପସନ୍ ବି ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁଠି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ରଚନା ନୁହେଁ ଶତାବ୍ଦୀର ନଚିକେତା ନର କିନ୍ନର ଦକ୍ଷିଣାବର୍ତ୍ତ ପ୍ରେମ ଓ ପୃଥିବୀ କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ ସଠିକ ଉତ୍ତର ହେବ ଅପସନ୍ ଡି ପ୍ରେମ ଓ ପୃଥିବୀ ପ୍ରେମ ଓ ପୃଥିବୀ ବିଭୂତି ପଟ୍ଟନାୟକଙ୍କ ରଚନା ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ଶକୁନ୍ତଳା ଦୁର୍ବାର ତିନୋଟି ରାତିର ସକାଳ ନର କିନ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ନର କିନ୍ନର ଶ୍ରେଷ୍ଠ ଉପନ୍ୟାସିକ ଭାବେ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଛନ୍ତି ସାରଡ଼ା ସମ୍ମାନ ଓଡ଼ିଶା ସାହିତ୍ୟ ଏକାଡେମୀ ସାହିତ୍ୟ ଭାରତୀ ସମ୍ମାନ କେନ୍ଦ୍ର ସାହିତ୍ୟ ଏକାଡେମୀ ସଠିକ ଉତ୍ତର ହେବ ଅପସନ୍ ସି ସାହିତ୍ୟ ଭାରତୀ ସମ୍ମାନ ଶାନ୍ତନୁ ଆଚାର୍ଯ୍ୟଙ୍କର ଅଣ ଉପନ୍ୟାସଟିର ନାମ କ'ଣ ଶକୁନ୍ତଳା ନର କିନ୍ନର ତିନୋଟି ରାତିର ସକାଳ ଶତାବ୍ଦୀର ନଚିକେତା ସଠିକ ଉତ୍ତର ହେବ ଅପସନ୍ ସି ତିନୋଟି ରାତିର ସକାଳ କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଛନ୍ତି ଶକୁନ୍ତଳା ତିନୋଟି ରାତିର ସକାଳ ଶତାବ୍ଦୀର ନଚିକେତା ନର କିନ୍ନର କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଛନ୍ତି ଉତ୍ତର ହେବ ଅପସନ୍ ଏ ଶକୁନ୍ତଳା ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ କେବେ ଉଣେଇଶହ ବାବନ ଉଣେଇଶହ ପଇଁଚାଳିଶ ଉଣେଇଶହ ତେୟାଳିଶ ଉଣେଇଶହ ଚଉରାଳିଶ ସଠିକ୍ ଉତ୍ତର ହେବ ଅପସନ୍ ସି ଉଣେଇଶହ ତେୟାଳିଶ কেও গ্ৰন্থপাই প্ৰত্যা ৰায় চাৰা পুৰস্কাৰ পাইছিল মগ্ন মাতি যেনী দুইটি ঢেউ বৰ্ষা বসন্ত বৈশাখ সঠিক উত্তৰ হ'ব অপশন বি যাচেনী প্ৰতিভা ৰায় কে সাৰডা পুৰস্কাৰ পাইলে উনৈশ নব্বে উনৈশ বয়ানবে উনৈশ একানবে উনৈশ তেয়ানবে ସଠିକ୍ ଉତ୍ତର ହେବ ଅପସନ୍ ଏ ଉଣେଇଶହ ନବେ ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ ଦୁଇହଜାର ମସିହାରେ କେଉଁ ପୁରସ୍କାର ପାଇଥିଲେ ସାରଳା ପୁରସ୍କାର ଓଡ଼ିଶା ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଜ୍ଞାନପୀଠ ସଠିକ ଉତ୍ତର ହେବ ଅପସନ୍ ସି କେନ୍ଦ୍ର ସାହିତ୍ୟ ଏକାଡେମୀ କେଉଁଥିପାଇଁ ପ୍ରତିଭା ରାୟ ଦୁଇହଜାର ଏଗାର ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ସାମଗ୍ରିକ କୃତି ପାଇଁ ଶିଳାପଦ୍ମ ପାଇଁ ଶ୍ରେଷ୍ଠ ଗାଳ୍ପିକ ହିସାବରେ ଯଜ୍ଞଶ୍ରେଣୀ ପାଇଁ ସଠିକ ଉତ୍ତର ହେବ ଅପସନ୍ ଏ ସାମଗ୍ରିକ କୃତି ପାଇଁ ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଲେ ସଠିକ ଉତ୍ତର ହେବ ଦୁଇହଜାର ଏଗାର ମସିହା କେଉଁଟି ପ୍ରତିଭା ରାୟଙ୍କ ରଚନା ନୁହେଁ ନଦୀ ନିସ୍ତରଙ୍ଗ ଯାଜସେନି ଶିଳାପଦ୍ମ ନରକିନ୍ନର ସଠିକ ଉତ୍ତର ହେବ ଅପସନ୍ ଡି ନର କିନ୍ନର ନରକିନ୍ନର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା କେଉଁଟି ପ୍ରତିଭା ରାୟଙ୍କ ରଚନା ଉତ୍ତର ମାର୍ଗ ମାଟି ମଟାଳ ଦାନା ପାଣି ଶତାବ୍ଦୀର ନଚିକେତା কেউটি প্ৰতা ৰায়ৰ ৰচনা উত্তৰ হ'ব অপশন এ উত্তৰ মাৰ্গ এই উপন্যাস সাহিত্যৰ সংক্ষিপ্ত প্ৰশ্ন উত্তৰ ভিডিঅ'টি ভাল লাগিছিল ভিডিঅ'টি লাইক কৰোঁ চেনেলক নাছিলে সবসক্ৰাইব কৰোঁ আৰু সেইসাথি মানে সেয়াৰ কৰোঁ ধন্যবাদ